ଭାଇ, ଲୋକମାନେ କାହିଁକି କହୁଛନ୍ତି କି ବିହାର ଆମ ଦେଶର ସବୁଠୁ ଗରିବ ରାଜ୍ୟ, ଯେତେବେଳେ କି ସେଠିକାର ଲୋକଙ୍କ ପାଖରେ ଏତେ ପଇସା ଅଛି କି ସେମାନେ ରାତି ସାରା ବସିକି ପଇସା ଜାଳୁଛନ୍ତି, ଲିଟରାଲି ନିଆଁ ଲଗେଇକି ପଇସା ଜାଳୁଛନ୍ତି, ବଟ୍ ତାଙ୍କ ପଇସା ସରୁ ହିଁ ନାହିଁ। ଆରେ ଭାଇ, ସତରେ ଏ ବାବୁଙ୍କୁ ଦେଖ। ଇଏ ହଉଛନ୍ତି ଇଞ୍ଜିନିୟର, ନା ନା, ସରକାରୀ ଇଞ୍ଜିନିୟର। ଆଙ୍କ ଘରକୁ ଯେତେବେଳେ ଇଓୟୁ ର ଟିମ୍ ରାତିରେ ରେଡ୍ ମାରିବାକୁ ଆସିଲେ, ବାବୁଙ୍କର ଫାଟିଲା ମୁଣ୍ଡ। ତ ଇଏ ନିଜ ସ୍ତ୍ରୀକୁ ପଠେଇଦେଲେ। ତ ତାଙ୍କ ସ୍ତ୍ରୀ କହିଲା, "ବାବୁ ତ ଏବେ ଘରେ ନାହାନ୍ତି, ରାତିରେ ମୁଁ ଏକା ଅଛି, ତ ତମେ କାଲି ସକାଳେ ଆସ।" ତାପରେ ସ୍ୱାମୀ ସ୍ତ୍ରୀ ବସିକି ରାତି ସାରା 40 ଲକ୍ଷ ଟଙ୍କା ଜାଳିଦେଲେ। ତଥାପି ଆହୁରି 12 ଲକ୍ଷ ଟଙ୍କା ବଞ୍ଚିଥିଲା। ତାପରେ ଯେତେବେଳେ ସକାଳୁ ରେଡ୍ ପଡିଲା, ବାଥରୁମ, ପାଣି ଟାଙ୍କି, ଡ୍ରେନ୍, ମସଲା ଡବା, ମାନେ କୋଉଠି କୋଉଠି ଆହୁରି ବି ପଇସା ଲୁଚିକି ଥିଲା। ଗୋଟେ ମାମୁଲି ସରକାରୀ ଇଞ୍ଜିନିୟର ଘରେ, can you imagine that? 100 କୋଟିର, ଲିଟରାଲି 100 କୋଟିର ସମ୍ପତ୍ତି ମିଳିଲା। ବାକି ରହିଲା ବାବୁଙ୍କ ନାଁ, ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି।